ରାଜ୍ୟ ସରକାର ଦରଦାମ ବୃଦ୍ଧି ଘଟୁଛି ତା ପାଇଁ କେନ୍ଦ୍ର ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି ଏହାର ହାସ୍ୟାସ୍ପଦ ଘଟଣା ନିଜେ ଦରଦାମ କମାଉନାହାନ୍ତି ଟ୍ୟାକ୍ସ କମାଉନାହାନ୍ତି ଏବଂ ତା କଣ୍ଟ୍ରୋଲ ଆଣୁନାହାନ୍ତି ଏବଂ ବିଜେପି ମଧ୍ୟ ସେପରି କରୁଛି ତେଣୁ କଂଗ୍ରେସ ଏହାଠୁ ଦୂରେଇ ରହିଛି ଏବଂ କଂଗ୍ରେସ ଯାହା ରାଜ୍ୟବାସୀଙ୍କର ସମସ୍ୟା ଅଛି ମମିତା ହତ୍ୟାକାଣ୍ଡ ଏସବୁକୁ ନେଇକି ବିଧାନସଭାରେ ଘେରିଛୁ ଆମେ ଏବଂ ସେହି କାର୍ଯ୍ୟକ୍ରମ ଆମର ଚାହିଁ କାଲି ମଧ୍ୟ ଯଦି ଆପଣ ଅନୁଭବ କରିଥିବେ ପାର୍ଲାମେଣ୍ଟରେ ବିଜୁ ଜନତା ଦଳର ସାଂସଦ ଭର୍ତ୍ତିହରି ବାବୁ ଯେଉଁ କଥା ଉଠାଇଛନ୍ତି ତାହା ବିଜେପିର ସ୍ୱର ଏବଂ ନିଜେ ବିଜୁ ଜନତା ଦଳ ଲୋକ ତାକୁ ଖଣ୍ଡନ କରିଛନ୍ତି ତେଣୁ ବାରମ୍ବାର ସେମାନେ ଏକ ନାଟକ କରୁଛନ୍ତି ସାଧାରଣ ଲୋକ ଏକ ବୁଝିସାରିଲେଣି କଂଗ୍ରେସ ଆଗାମୀ ଦିନରେ ସୁଦୃଢ଼ ହୋଇକି ପଞ୍ଚାୟତ ନିର୍ବାଚନକୁ ଯିବ ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ତାର ଗୋଟେ ଭିନ୍ନ ପ୍ରସଙ୍ଗ ଇଣ୍ଡିଆ ଟୁଡେ ସର୍ଭେ କହୁଛି ଓଡ଼ିଶା ତଳ ଆଡ଼ୁ 16 ନମ୍ବର ଆସି ରହିଲାଣି ସବୁ ସମ୍ବଳ ଥାଇ ସୁବିଧା ଏବଂ ଦୃଢ଼ ନେତୃତ୍ୱ ସୁଦ୍ଧା କାହିଁକି ଆମେ ତଳେ ରହୁଛେ ଦୃଢ଼ ନେତୃତ୍ୱ ନାହିଁ ବୋଲି ଆମେ ତଳକୁ ତଳ ଖସୁଛେ ଆପଣ ନାରୀ ନିର୍ଯାତନା ଦେଖିବେ ସାରା ପୃଥିବୀରେ ଆମେ ଦ୍ୱିତୀୟ ସ୍ଥାନରେ ଅଛୁ ଏବଂ ଯଦି ସଂଖ୍ୟା ଦୃଷ୍ଟିରୁ ଷ୍ଟେଟ୍କୁ କାଉଣ୍ଟ କରିବୁ ତାହେଲେ ଆମେ ନମ୍ବର ୱାନ୍ରେ ଅଛୁ ଦରଦାମ ବୃଦ୍ଧି ଏସବୁରେ ଆମେ ପଛକୁ ଅଛୁ କୌଣସି ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହୋଇପାରିନାହିଁ କେବଳ ସରକାର ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ବାହାସ୍ଫୋଟ ମାରୁଛନ୍ତି ପ୍ରତ୍ୟେକ ଦିନ ମୁଖ୍ୟ ପୃଷ୍ଠ ଅବଲମ୍ବନ କରୁଛି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଶହ ଶହ କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେଉଛି ଗୋଟେ ଜଳ ପାଇଁ ଗୋଟେ ଲେଖିଛନ୍ତି ଚାରିଆଡ଼େ ପୁରା ଓଡ଼ିଶା ସାରା ହୋର୍ଡିଂ ମାରିଛନ୍ତି ଟ୍ୟାପ୍ ପାଣି ଲୋକ ପିଇବେ ଆପଣ ଯଦି ଟ୍ୟାପ୍ରେ ପାଣି ଖୋଲିବେ ପାଣି ସମ୍ପୂର୍ଣ୍ଣ ରୂପେ ପୋଖରୀ ପାଣି ପରି ପାଣି ବାହାରୁଛି ଏବଂ ୟାକୁ ମଧ୍ୟ ବାରମ୍ବାର ଆମେ ଉପସ୍ଥାପନ କରିଛୁ କିନ୍ତୁ ସରକାର ସବୁଥିରେ ବିଫଳ ହୋଇଛନ୍ତି ବୋଲି ତଳ ଆଳୁ ଆମେ 16 ଅଛେ ଏବଂ ସରକାର ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ଷ୍ଟେଟ୍